ବିଜୁ ପକ୍କା ଘର ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଦେଖନ୍ତୁ ଏବେ ଏକ ନ୍ୟୁଜ୍ ଅପଡେଟ୍ ଆସିଯାଇଛି। ବନ୍ଦ ହୋଇନାହିଁ ବିଜୁ ପକ୍କା ଘର ଯୋଜନା। ତେବେ ଆପଣଙ୍କୁ ମିଳିବାକୁ ଯାଉଛି ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ଓ ଆପଣ ମଧ୍ୟ ନିର୍ମାଣ କରିପାରିବେ ଘର। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବ ଏହି ଯୋଜନାରେ 762 ସଂଖ୍ୟକ ବିସ୍ଥାପିତଙ୍କୁ ଗୃହ ମଞ୍ଜୁର କରାଯିବ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଆମତ ବିଧାନସଭାରେ କହିଛନ୍ତି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ଶ୍ରୀ ଆମତ କହିଛନ୍ତି ଯେ ସାମାଜିକ ଅର୍ଥନୈତିକ ଓ ଜାତିଗତ ଗଣନା ମୁତାବକ ରାଜ୍ୟର ଗ୍ରାମାଞ୍ଚଳରେ 5308 ସଂଖ୍ୟକ ପରିବାର ବାସ ହୋଇନଥିଲେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଗତ 18 ତାରିଖ ସୁଦ୍ଧା 27,35,263 ସଂଖ୍ୟକ ପରିବାରକୁ ଗୃହ ମଞ୍ଜୁର କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ପାଇଁ ଯୋଗ୍ୟ ଥିବା ଓ ଗୃହ ପାଇ ନଥିବା 1,26,864 ଜଣ ସଂଖ୍ୟ ପରିବାର ନାମ ସର୍ବେକ୍ଷଣ କରାଯାଇ ଆବାସଯୁକ୍ତ ତାଲିକାରେ ସ୍ଥାନିତ କରାଯାଇଛି। ତେବେ ଆର୍ଥିକ ବର୍ଷ 2014-15ରୁ 2023 ସୁଦ୍ଧା ବିଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ 31,55,210 ଗୋଟି ପକ୍କା ଗୃହ ନିର୍ମାଣ କାର୍ଯ୍ୟ ଶେଷ କରାଯାଇଥିବା ବେଳେ 10,29,872 ଗୋଟି ଗୃହ ନିର୍ମାଣାଧୀନ ହୋଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏମାନଙ୍କୁ ମିଳିବାକୁ ଯାଉଛି ବିଜୁ ପକ୍କା ଘର ଯୋଜନା ଅଧୀନରେ ଗୃହ ନିର୍ମାଣ। ଆଉ ଏପଟେ ମୋ ଘର ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ମଧ୍ୟ ମିଳୁଛି ଟଙ୍କା। ତେବେ ବିଜୁ ପକ୍କା ଘର ଯୋଜନା ବନ୍ଦ ହୋଇନାହିଁ, ଚାଲୁ ରହିଛି। ଯେଉଁମାନେ ଯୋଗ୍ୟ, ଯେଉଁମାନଙ୍କୁ ଆବାସ ଗୃହ ମିଳିନାହିଁ ସେମାନଙ୍କୁ ମିଳିବ ବିଜୁ ପକ୍କା ଘର ଯୋଜନା। ତେବେ ଆପଣ ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଦେଇଛୁ ଡେସ୍କ୍ରିପ୍ସନ୍ରେ ଆପଣମାନେ ଯାଇ ଚେକ୍ କରିପାରିବେ।